କେମିତି ଅଛନ୍ତି ସମସ୍ତେ? ମୁଁ ବି ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ପାଗ ସକାଳୁ ସକାଳୁ ଖରାର ମଜା ମସ୍ତ। ତାହାର ସକାଳୁ ସକାଳୁ ଶୀତ କୁଆଡ଼େ କେମିତି? ଆମ ଆଡ଼େ ତ ବହୁତ ଶୀତ। ବାଲେଶ୍ୱରରେ ତ ଏତେ ବି ନାହିଁ, କମ୍ କହୁଛନ୍ତି। ଆଜି ତଥାପି ବହୁତ ଶୀତ ଲାଗୁଛି। ସେଥିପାଇଁ ସକାଳୁ ସକାଳୁ ଆଜି ଖରା ଖାଉଛି ବସିକି। ମୋ ଗୁଗୁ ଗାଧେଇକି ଠାକୁର ପୂଜା ସାରିକି ଆଜି ଟିକେ ଅଲଗା ପ୍ରକାର ଫିଲ୍, ଖରାର ମଜା ଆଜି ଟିକେ ଅଲଗା ପ୍ରକାର ଫିଲ୍ ଲାଗୁଛି। ଆପଣମାନଙ୍କ ଆଡ଼େ କେମିତି ଶୀତ ପଡ଼ୁଛି କମେଣ୍ଟରେ ଜଣାଇବେ। ଆମ ଗୋବୁଙ୍କର ଆଜିର ଆମ ଗୋବୁଙ୍କର ମନ ହେଇଛି ଚିକେନ୍ ପକୋଡ଼ା। ଚାଲନ୍ତୁ ଦେଖିବି ମୋ ଷ୍ଟାଇଲ୍ରେ ମୁଁ ଚିକେନ୍ ପକୋଡ଼ା କେମିତି ବନାଏ। ଗୁଗୁ ନେଇକି ଆସିଛନ୍ତି ଚିକେନ୍କୁ ମ୍ୟାରିନେଟ୍ କରିକି ରଖିଦେଇଛି। ମୁଁ କରିନି, ମୋ ଗୁଗୁ ବନେଇଛନ୍ତି। ମ୍ୟାରିନେଟ୍ କରିକି ରଖିଦେଇଛନ୍ତି। ଆକୁ କିଛି ସମୟ କଲେ ଆମେ ପକୋଡ଼ା ବନେଇବୁ। ମୋ ଗୁଗୁ ଏଠି ବସିକି କଥା ହେଉଛନ୍ତି। ମୋ ଗୁଗୁ ବି ଆଜି ସକାଳେ ଗାଧେଇ ଗଲେଣି। ଆଜି ବେଣୁସେ ରାତିରେ ପଡ଼ୁଛନ୍ତି ମୋ ସହିତ। ଏଣେ ତାଙ୍କର ଆଜି ଅଫିସ୍ ଯିବେନି, ତେଣୁ କରି ଭାବିଲି ଟିକେ ଭିଡ଼ିଓ କରିକି ପକେଇଦେବି ଆଉ। ହଉ ଚାଲନ୍ତୁ ଚିକେନ୍ ପକୋଡ଼ା ବନେଇବା। ହେଇଗଲାଣି ତ ଟାଇମ୍, ନିହାତି ଅଧଘଣ୍ଟେ ହେଲେ 30 ମିନିଟ୍ ପରେ ପକୋଡ଼ା। ମୁଁ 30 ମିନିଟ୍ ମ୍ୟାରିନେଟ୍ କରିକି ରଖିଦେଇଛି, ଏବେ ପକୋଡ଼ା ବନେଇବି। ଚାଲନ୍ତୁ ଦେଖିବା। ଅଲରେଡ଼ି ତ ମୁଁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଏବେ ୟାକୁ ଟିକେ ଗୋଳେଇ ଦେଇକି ଏବେ କରିବା। ମୁଁ ଘରୋଇ କଲର୍ କିଛି ବି ଦେଇନି, ଓନ୍ଲି ଘରୋଇ ଭଲ ବନେଇଛି। ବड़ा देह खराब हो, कलर देले सब देह खराब हो। और ये टिके पानिया कहीं हो जाइए भल लगुन। पानिया तो हो जाइए देखा जहाँ हम तार प्रोसेस जहाँ हम खाई देव कौन। अलरेडी मो तेल गरम हो सारा मुझे पकेबी। कौन अंचल कर सीझो गरम ही नहीं लगे तो मैंने करता आगे जोड़ा पकड़ देगी भितर द्वारा कंचा रही तेणुक आप धीरे अंचर कले पकड़ाटा भल लगे भल भी हम गलानी पकड़ा एटा खुलेगा। देखो केते सुंदर दिखी जो कलर न देकी मोर नालिया देखा जाउछि जहाँ भी हेछि भल हेछि। मत हो गला पुरा मन गाड़े केमिति पकड़ा बनांती मत कमेंट में जणाए। पकड़ा हो गला देखंतु केते सुंदर हेछि। खाइबे जणी जल्दी जल्दी आसंतु।